ସମ୍ଭୋଗ ସମୟରେ ବାଣ୍ଡପୁରା ବିହା ଭିତରକୁ ଗଲେ ଝିଅମାନେ କାହିଁକି ଆଖି ବନ୍ଦ କରି ଦେଇଥାନ୍ତି? ସମ୍ଭୋଗ ସମୟରେ ବାଣ୍ଡପୁରା ବିହା ଭିତରକୁ ଗଲେ ଝିଅମାନେ କାହିଁକି ଆଖି ବନ୍ଦ କରି ଦେଇଥାନ୍ତି? ଉତ୍ତରଟି ହେଉଛି ଅଧିକ ମଜା ନେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ। ମହିଳାଠାରୁ ପୁରୁଷ କେତେ ଗୁଣା ସମ୍ଭୋଗ କରିବାର ଇଚ୍ଛା ହୁଏ? ମହିଳାଠାରୁ ପୁରୁଷ ସମ୍ଭୋଗ କରିବାର କେତେ ଗୁଣା ଇଚ୍ଛା ହୁଏ? ଉତ୍ତରଟି ହେଉଛି 8 ଗୁଣା। ପରବର୍ତ୍ତୀ ପ୍ରଶ୍ନ। ନଙ୍ଗଲା ହୋଇକି ଶୋଇଲେ କ'ଣ ହୋଇଥାଏ? ନଙ୍ଗଲା ହୋଇକି ଶୋଇଲେ କ'ଣ ହୋଇଥାଏ? ଉତ୍ତରଟି ହେଉଛି ଭଲ ନିଦ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ। ଗେହିଲା ସମୟରେ ଝିଅମାନଙ୍କ କେଉଁ ଅଙ୍ଗକୁ ଚାଟିଲେ ଅଧିକ ମଜା ଆସିଥାଏ? ଗେହିଲା ସମୟରେ ଝିଅମାନଙ୍କର କେଉଁ ଅଙ୍ଗକୁ ଚାଟିଲେ ଅଧିକ ମଜା ଆସିଥାଏ? ଉତ୍ତରଟି ହେଉଛି ଦୁଧକୁ ଚାଟିଲେ। ପରବର୍ତ୍ତୀ ପ୍ରଶ୍ନ। ବିବାହ ପରେ ଝିଅଙ୍କ ଗାଣ୍ଡି ଧୀରେ ଧୀରେ ବଡ଼ ହୋଇଥାଏ କାହିଁକି? ବିବାହ ପରେ ଝିଅଙ୍କ ଗାଣ୍ଡି ବଡ଼ ହୋଇଥାଏ କାହିଁକି? ଉତ୍ତରଟି ହେଉଛି ହରମୋନ୍ ପରିବର୍ତ୍ତନ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଝିଅମାନଙ୍କ ଯୋନି କଳା ହୋଇଥାଏ? କେଉଁ ଝିଅମାନଙ୍କର ଯୋନି କଳା ହୋଇଥାଏ? ଉତ୍ତରଟି ହେଉଛି ଗୋରି ଝିଅମାନଙ୍କର।